ଦିନଟି ଆରମ୍ଭ ହେଉଛି ନେଉଳର ପ୍ରିୟତମା ଖୋଜା। ନେଉଳଟି ବର୍ତ୍ତମାନ ଭାରି ଚିନ୍ତାରେ ତାର ପ୍ରିୟତମାଟିକୁ ଖୋଜୁଛି। କୁଆଡ଼େ ଗଲା ମୋର ପ୍ରିୟତମା? ତୁମ ବିନା ମୁଁ ଅଧୁରା ପ୍ରିୟତମା, ତୁମ ବିନା ମୁଁ ଅଧୁରା। ତୁମରି ପାଇଁ ତ ମୁଁ ଏ ଦୁନିଆକୁ ଆସିଛି। କୁଆଡ଼େ ଗଲ ତୁମେ, ହଜିଗଲ କାହିଁକି? ହଉ, ଯେଉଁଠି ରହୁଛ ରୁହ, କିନ୍ତୁ ଭଲରେ ରୁହ ତୁମେ। ତଥାପି ମୁଁ ମୋ ପ୍ରୟାସ ଜାରି ରଖିବି ପ୍ରିୟତମା ମୋର ଏହି ପ୍ରୟାସ ମଲା ପର୍ଯ୍ୟନ୍ତ ଜାରି ରହିବ ତୁମକୁ ଖୋଜିବା ପାଇଁ। ଯୁଆଡ଼େ ଯାଉଛ ଯାଅ ତୁମେ ପ୍ରିୟତମା, ମୁଁ ମୋର ଟିକେ କୁଣ୍ଡିଆ ହେଇଯାଏ ଆଗୁଆ। ତମକୁ ବର୍ତ୍ତମାନ ଖୋଜିବା ପାଇଁ ମୁଁ ଯାଉଛି। କୁଆଡ଼େ ଗଲ ମୋର ପ୍ରିୟତମା? କ'ଣ ସେଇ କଦଳୀ ବଣ ପଛପଟେ ଲୁଚିକି ଅଛ ନା? ମୁଁ ଯାଉଛି ରୁହ ଟିକେ, ଚିନ୍ତା କରନି, ମୁଁ ଯାଉଛି ତମ ପାଖକୁ। ଖାଦ୍ୟ ସନ୍ଧାନରେ ମୁଁ ଟିକେ ଅଛି।